ନମସ୍କାର, ମୁଁ ନିଶିକାନ୍ତ ସ୍ୱାଗତ ଜଣାଉଛି ଏସ୍ ଟି ନ୍ୟୁଜ୍କୁ। ଆସନ୍ତୁ ନଜର ପକାଇବା ଆଜିର ଖବର। ଆରମ୍ଭ ହେଲା କରୋନା ସଚେତନତା କାର୍ଯ୍ୟକ୍ରମ। କରୋନା ମହାମାରୀ ସମୟରେ ସରକାର ବିଭିନ୍ନ ନିୟମ କରୁଥିଲା ବେଳେ କେତେକ ଅମାନିଆ ନିୟମକୁ ବେଖାତିର କରୁଥିବା ଦେଖିବାକୁ ମିଳିଛି। ନା ମୁହଁରେ ରହୁଛି ମାସ୍କ, ନା ମାନୁଛନ୍ତି ସାମାଜିକ ଦୂରତା। ଗାଁର ଲୋକମାନଙ୍କୁ ସଚେତନ କରିବା ଲାଗି ଆଶା ଦିଦିମାନଙ୍କର ଭିନ୍ନ ଏକ ପ୍ରୟାସ ଦେଖିବାକୁ ମିଳିଛି। ପ୍ରତି ପଞ୍ଚାୟତରେ ଥିବା ଆଶା ଦିଦିମାନେ ଗାଁ ଗାଁ ବୁଲି ଲୋକମାନଙ୍କୁ ସଚେତନତା କରୁଛନ୍ତି। ସମସ୍ତଙ୍କୁ ଜଣାଇ ଦିଆଯାଉଛି କି ଏବେ ବର୍ଷା ଦିନ ଆସୁଥିବା ସଙ୍ଗେ ସଙ୍ଗେ କରୋନା ମହାମାରୀ ଚାଲିଛି। ତେଣୁ ଆପଣମାନଙ୍କୁ ସୂଚାଇ ଦିଆଯାଉଛି କି ସମସ୍ତ ଦୂରତା ରକ୍ଷା କରନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ସାବୁନରେ ହାତକୁ ବାରମ୍ବାର ଧୁଅନ୍ତୁ, ଦରକାର ନଥିଲେ ବାହାରକୁ ଯାଆନ୍ତୁ ନାହିଁ। ମ୍ୟାଲେରିଆ, ଡେଙ୍ଗୁ, ଡାଇରିଆରୁ ରକ୍ଷା ପାଇବା ପାଇଁ ସ୍ୱଚ୍ଛ ପାଣି ପିଅନ୍ତୁ, ପୋଖରୀ ପାଣି ବ୍ୟବହାର କରନ୍ତୁ ନାହିଁ। ମ୍ୟାଲେରିଆରୁ ରକ୍ଷା ପାଇବା ପାଇଁ ମଶାରୀ ଟାଙ୍ଗି ଶୁଅନ୍ତୁ, ଘର ଚାରିପଟେ ସଫା ସୁତୁରା ରଖନ୍ତୁ। ଦେହ ଖରାପ ହେଲେ ଅଙ୍ଗନବାଡ଼ି ଦିଦି, ଆଶା ଦିଦିଙ୍କୁ ତୁରନ୍ତ ଖବର ଦିଅନ୍ତୁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନରେ ଥିବା 37ଟି ପଞ୍ଚାୟତରେ। ପ୍ରତି ପଞ୍ଚାୟତରେ ଥିବା ଆଶା ଦିଦିମାନେ ଘର ଘର ବୁଲି ଔଷଧ ବାଣ୍ଟିବା ସହିତ ମାଇକିରେ ଗାଁ ଗାଁ ବୁଲି ଲୋକମାନଙ୍କୁ କରୋନା ଠାରୁ ଦୂରେଇ ରହିବାକୁ ସଚେତନ କରାଉଛନ୍ତି। ମୁହଁରେ ମାସ୍କ ଏବଂ ହାତରେ ସାନିଟାଇଜର ମାରି ବାହାରକୁ ଯିବାକୁ ମଧ୍ୟ ବୁଝାଉଛନ୍ତି। ଆସନ୍ତାକାଲି 10 ଘଣ୍ଟିକା ସମୟରେ ଆମ ଦୋଳପୁର ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସ୍ୱାବ୍ ଟେଷ୍ଟ କାର୍ଯ୍ୟକ୍ରମ କରାଯିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁରକ୍ଷା ନିମନ୍ତେ ସମସ୍ତେ ସ୍ୱାବ୍ ଟେଷ୍ଟ କରିନିଅନ୍ତୁ। ଆପଣମାନେ ଜାଣିପାରିବେ କରୋନା ସଂକ୍ରମିତ ଅଛନ୍ତି କି ନାହିଁ। ଆପଣଙ୍କ ଗ୍ରାମରେ ସରକାର ସେବା ଯୋଗାଇ ଆଶା ଦିଦିମାନଙ୍କର ଏଭଳି ଏକ ଭିନ୍ନ ପ୍ରୟାସ ଦେଖି ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। Bureau report, S T news.